ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ନରସିଂହପୁର ଗାଁରେ ଗ୍ରାମବାସୀମାନେ ମଦ ଚୋରା ଚାଲାଣ କରୁଥିବା ଦୁଇଜଣ ମଦ ବେପାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିଛନ୍ତି। ଏହା ସହିତ ସେମାନେ ଚୋରା ଚାଲାଣ କରୁଥିବା ଦେଶୀ ଓ ବିଦେଶୀ ମଦ ବୋତଲକୁ ରାସ୍ତାରେ ଭାଙ୍ଗି ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଦୁଇଜଣ ଯୁବକ ବାଇକ୍ରେ ଆସି ଚୋରା ମଦ ଆଣି ନରସିଂହପୁର ଗାଁରେ ଥିବା ଏକ ଦୋକାନୀକୁ ଦେବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ସମ୍ପୃକ୍ତ ଦୁଇ ମଦ ବେପାରୀଙ୍କୁ ଗାଁ ଲୋକ ଅଟକାଇ ସେମାନେ ଦୁଇଟି ବସ୍ତାରେ ଆଣିଥିବା ଦେଶୀ ଓ ବିଦେଶୀ ମଦ ବୋତଲକୁ ଭାଙ୍ଗି ଦେଇଥିଲେ। ଏହା ସହିତ ସେମାନଙ୍କୁ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ସମ୍ପୃକ୍ତ ଦୁଇଜଣ ମଦ ବେପାରୀ ଘଟଣାସ୍ଥଳରୁ ମାଡ଼ ଖାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।